ଯେତେବେଳେ ଗୋଟେ ପୁରୁଷ ମହିଳାଙ୍କ ପଛପଟକୁ ଯାଇ ତାଙ୍କ ଗୁପ୍ତାଙ୍ଗରେ ନିଜ ଗୁପ୍ତାଙ୍ଗ ପୂରାଇଥାଏ ତେବେ ଏହା ଦ୍ୱାରା ଶାରୀରିକ ସମ୍ପର୍କ ବନାଇବାର ଆନନ୍ଦ ବଢ଼ିଯାଇଥାଏ। ସପ୍ତାହରେ କମ୍ସେ କମ୍ 3-4 ଥର ଶାରୀରିକ ସମ୍ପର୍କ ବନାଇବା ଦ୍ୱାରା ଆପଣ 4-7 ବର୍ଷ ଛୋଟ ଦେଖାଯାଇପାରିବେ। ଆତ୍ମହତ୍ୟା ସବୁବେଳେ ଶରୀରର ହୋଇନଥାଏ। ଏଠି ସମୟର ଗଛରେ ହଜାରେ ସ୍ୱପ୍ନ ଏମିତି ବି ଝୁଲି ପଡ଼ିଥାଏ। ପାଣିକୁ ଯଦି ଫିଲ୍ଟର କରି ପିଉଛନ୍ତି ତେବେ ବିଚାରକୁ ବି ଫିଲ୍ଟର କରି ମନ ଭିତରେ ଗ୍ରହଣ କରନ୍ତୁ। ଯିଏ ଆମ ଭାବନାର ସମ୍ମାନ କରିନଥାନ୍ତି ତେବେ ତାଙ୍କ ପଛରେ ପାଗଳ ହେବା ଭଲ ପାଇବା ନୁହେଁ, ବୋକାମି ହୋଇଥାଏ। ବହୁତ ସାରା ଗୁଣ ଥିବା ପରେ ବି କେବଳ ଗୋଟିଏ ଦୋଷ ସବୁକିଛି ନଷ୍ଟ କରିଦେଇଥାଏ। ଯେତେବେଳେ କୌଣସି ପୁରୁଷ ମହିଳାଙ୍କ ନିପଲକୁ ନିଜ ଦାନ୍ତରେ କାମୁଡ଼ିଥାଏ ସେତେବେଳେ ମହିଳାଙ୍କ ଗୁପ୍ତାଙ୍ଗ ସବୁଠାରୁ ଅଧିକ ଉତ୍ତେଜିତ ହୋଇଯାଇଥାଏ। ତାକତ ଓ ପଇସା ଜୀବନର ଫଳ ହୋଇଥାଏ, କିନ୍ତୁ ପରିବାର ଓ ସାଥୀ ଜୀବନର ଚେର ହୋଇଥାଏ।